ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ପ୍ରଭାବୀ ନେତା ନବ ଦାସଙ୍କର ଘରେ ରୋଷେୟାର ଯେଉଁ ହତ୍ୟା ହେଲା ଏବଂ ତା'ର ମୃତ୍ୟୁ ହେଲା, ତା ହତ୍ୟା ନା ଆତ୍ମହତ୍ୟା ଲୋକଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ଏବଂ ସନ୍ଦେହ ସୃଷ୍ଟି ହେବାର ମୁଖ୍ୟ କାରଣ, ଯେହେତୁ ଆଇନ କାନୁନକୁ ଉଲ୍ଲଙ୍ଘନ କରାଗଲା ଏବଂ ନିୟମକୁ ବେଖାତିର କରିକି ରାତି ଅଧିଆ ଇନକ୍ୱେଷ୍ଟ ରିପୋର୍ଟ କରାଗଲା ଏବଂ ରାତି ଅଧିଆ ପୋଷ୍ଟମର୍ଟମ କରାଯିବାରୁ ଲୋକଙ୍କ ମନରେ ଏବଂ ରାତି ଅଧିଆ ତା'ର ଶବ ଦାହ କରାଗଲା, ଯଦ୍ୱାରା ଲୋକଙ୍କ ମନରେ ଆହୁରି ସନ୍ଦେହ ଘନୀଭୂତ ହେବାରେ ଲାଗିଲା। ଏବଂ ବିଜୁ ଜନତା ଦଳ ଲଲିତ ସାହୁ ମୃତ ଲଲିତ ସାହୁଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଯେଉଁ ଯିଏ ତାକୁ ହତ୍ୟା କରିଛି ତାକୁ ଗିରଫଦାର କରିବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଧାରଣା ଦେଉଥିଲା ବେଳେ ପୁଲିସ 100% ଲାଗୁ କରିବା ଏବଂ ଏହି ଯେଉଁ ଗଣତନ୍ତ୍ରର ସ୍ୱରକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳର ପ୍ରାୟୋଜିତ ଗୁଣ୍ଡାମାନେ ଯେପରି ହିସାବରେ ଭାରତୀୟ ଜନତା ପାର୍ଟିର ମାଆ ଭଉଣୀମାନଙ୍କ ଉପରେ ଚପଲ ଫୁଟିଲେ, ପଥର ମାରିଲେ ଏବଂ ବିଭିନ୍ନ ବାଡ଼ି ଲାଠିରେ ପ୍ରହାର କରିବାର ଦୃଶ୍ୟମାନ ଅଛି ଏବଂ ପୁଲିସ ଭାରତୀୟ ଜନତା ପାର୍ଟିର ମାଆ ଭଉଣୀ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଆରେଷ୍ଟ କରିବା, ତା'ର ପ୍ରତିବାଦରେ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀର ଜିଲ୍ଲା ସଭାପତି ମଧ୍ୟ ଡକେଇଛନ୍ତି ଏବଂ ଆମେ ଆଗାମୀ ଦିନରେ ତା ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବିଭିନ୍ନ ବ୍ଲକରେ ଆନ୍ଦୋଳନ ହେବ, ବିଭିନ୍ନ ମଣ୍ଡଳରେ କୁଶପୁତ୍ତଳିକା ଦାହ ହେବ ଏବଂ ଆମ ଦାବି ହେଉଛି ଯଦି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଏବଂ ନିଜେ ନବ ଦାସ ଯଦି ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ, ତାହେଲେ CBI ତଦନ୍ତ କରିବାର ନିର୍ଦ୍ଦେଶ ଦିଅନ୍ତୁ। ଏବଂ ଯେହେତୁ ବିଭିନ୍ନ କେସ୍ରେ ଏ ସରକାର ବର୍ତ୍ତମାନ ରକ୍ତ ରଞ୍ଜିତ ହୋଇସାରିଛି, ମଣିଷ ରକ୍ତରେ ଏ ସରକାର ବିଭିନ୍ନ ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାରରେ ଭରପୁର ରହିଥିବା ବେଳେ ଆମେ ସେ ବିଭାଗର ମନ୍ତ୍ରୀ ନବ ଦାସ ନିଜେ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଠିକ୍ ଭାବରେ ଆସିପାରିବ ନାହିଁ ଆମେ ସନ୍ଦେହ କରୁଛୁ, ସେଥିପାଇଁ ସେ ମନ୍ତ୍ରୀ ପଦରୁ ନିଜେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିକି CBI ତଦନ୍ତର ଦିଅନ୍ତୁ, ଦାବି ଆମର ସେଟା ଦାବି ରହିଛି। ତେଣୁ ଆମେ ଏହି ଆପଣଙ୍କ ଜରିଆରେ ସରକାରଙ୍କୁ ଜଣାଇ ଦେଉଛୁ, ଯଦି ଏଇଟା CBI ତଦନ୍ତ ଲାଗି ନିର୍ଦ୍ଦେଶ ନ ଦିଆଯାଏ ତାହେଲେ ଏଥିରେ ମନ୍ତ୍ରୀ ଏବଂ ସରକାର ସମ୍ପୃକ୍ତ ଅଛନ୍ତି, ଆଉ ସରକାର ନିଜେ ନବ ଦାସ ମନ୍ତ୍ରୀଙ୍କୁ ଘଣ୍ଟ ବଢ଼ାଇବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ ଏବଂ ରାଜ୍ୟ ସ୍ତରରେ ମଧ୍ୟ ମାନ୍ୟବର ଗଭର୍ଣ୍ଣରଙ୍କୁ ମଧ୍ୟ ଆମେ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦେବାର ବ୍ୟବସ୍ଥା।